ପ୍ରଦର୍ଶନ 2025 ମସିହା। 1951 ମସିହାରେ ଓଡ଼ିଶାର ତତ୍କାଳୀନ ରାଜଧାନୀ କଟକ ପ୍ରଥମେ ଆଦିବାସୀ ମେଳା ଆରମ୍ଭ ହୋଇଥିଲା। ପରେ 1954 ମସିହା ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିଲା। 2010 ମସିହା ଠାରୁ ଓଡ଼ିଶାର ସରକାର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ମେଳା ଅବଧିକୁ 7 ଦିନରୁ 15 ଦିନ ପର୍ଯ୍ୟନ୍ତ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା କି ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ସମୃଦ୍ଧ ସାଂସ୍କୃତିକ, ଐତିହାସିକ ଏବଂ ପରମ୍ପରାକୁ ପାଳନ ଏବଂ ଉତ୍ସାହିତ କରିବା ଏହାର ପ୍ରଥମ ଉଦ୍ଦେଶ୍ୟ ହିଁ ଥିଲା।